ଦାମ୍ପତ୍ୟ ଜୀବନର ସଫଳତାର ସୂତ୍ର କ'ଣ? କେମିତି ଅତୁଟ ରହିବ ସମ୍ପର୍କ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ କିପରି ବଜାୟ ରହିବ? ଏଭଳି ଅନେକ ପ୍ରଶ୍ନର ସରଳ ଉତ୍ତର ଦେଇଛନ୍ତି ଏହି ଦମ୍ପତି। ଆଉ ସେମାନଙ୍କର ବୟସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣଙ୍କର ବୟସ 101 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କ ବୟସ 90 ପାର ହୋଇଗଲାଣି। ତଥାପି ସେମାନଙ୍କ ଭିତରେ ସମ୍ପର୍କ ଅତି ନିବିଡ଼। ସେମାନଙ୍କର ଏହି ସୁନ୍ଦର ଦାମ୍ପତ୍ୟ ଜୀବନକୁ 72 ବର୍ଷ ପୁରିଛି। ହ୍ୟୁମାନ୍ସ ଅଫ୍ ବମ୍ବେ ଦ୍ୱାରା ଏହା ସୋସିଆଲ ମିଡିଆରେ ସେୟାର ହେବା ପରେ ଭାଇରାଲ ହୋଇଛି। ବୟସ ଅଧିକ ସତ୍ତ୍ୱେ ଦୁହେଁ ବେଶ୍ ଚଳଚଞ୍ଚଳ। ସେମାନଙ୍କର ଦାମ୍ପତ୍ୟ ଜୀବନର ସଫଳତାର ସୂତ୍ରକୁ ସେମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦିନକୁ ଅତି କମ୍ରେ ଗୋଟିଏ ମିଲ୍ ଏକାଠି ଖାଇବା ନିହାତି ଦରକାର। ବେଳେବେଳେ ନିଜକୁ କିଛି ସମୟ ପାଇଁ ମୁକ କରିଦିଅ ଆଉ କାନକୁ ନ ଶୁଣିଲା ପରି ଅଭିନୟ କର। ପରିସ୍ଥିତି ଯେତେ କଠିନ ହେଉ ପଛେ ପରସ୍ପରର ହାତ କେବେ ବିଛାଡ଼ ନାହିଁ। ଯଦି କେତେବେଳେ କାହାର ମନକୁ କଷ୍ଟ ହେଉଛି ତେବେ ପ୍ରଥମେ ଅନ୍ୟ ଜଣଙ୍କୁ କ୍ଷମା ମାଗିନେବା ଦରକାର। ଏମିତି କିଛି ସୂତ୍ରକୁ ବୃଦ୍ଧ ଦମ୍ପତି ସେୟାର କରିଛନ୍ତି। ଦୁହେଁ ପାଦକୁ ପାଦ ମିଶାଇ ଚାଲୁଥିବା ବେଳେ ପ୍ରତି କାର୍ଯ୍ୟରେ ପରସ୍ପରକୁ ସହଯୋଗର ହାତ ବଢ଼ାଉଥିବା ଦେଖିବାକୁ ମିଳିଛି।